ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ ଦେଖିବା ମୁଁ କ'ଣ ବନାଉଛି ଆଉ କେମିତି କ'ଣ ହେଉଛି କ'ଣ ନାହିଁ ସବୁ। ଏଇଟା କ'ଣ ଦେଖୁଛନ୍ତି? ଏଇଟା ନଡ଼ିଆ ବରା। ଦେଖନ୍ତୁ ମୁଁ କେମିତି ବନାଉଛି। କୋରା ନଡ଼ିଆ ନେଇଯାଇଛି, ମୁଁ ତ ଗୋଟେ ନେଇଛି, ଆପଣମାନେ ଚାହିଁଲେ ଯେତିକି ନେବେ। ତାକୁ ଦେଖିକି ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ତା ଦେହରେ କିଛି ସିଝା ଆଳୁ ନେଇଛି। ଗୋଟେ ନଡ଼ିଆରେ ମୁଁ 1.5 ଫାଳ ସିଝା ଆଳୁ ନେଇଥିଲି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ପୁରା ବେଶୀ ହେଇଗଲେ ବେଶୀ ଭଲ ଲାଗିବନି, କାଦୁଅ ହେଇଯିବ। ଦେଖିକି ନେବେ, ନଡ଼ିଆକୁ ଚାହିଁକି ଆଳୁଟା ନେବେ ସେଇ ଅନୁସାରେ। ଏବେ ଦେଖନ୍ତୁ ମୁଁ ହେଙ୍ଗୁ ନେଇଯାଇଛି। ମୁଁ ତ ଏଇ ହେଙ୍ଗୁ ନେଇଥିଲି, ଆପଣମାନେ ଚାହିଁଲେ ଡବା ହେଙ୍ଗୁ ନେଇପାରିବେ। ଦେଖିବା ଆଉ କ'ଣ ପକାଉଛି। ମୁଁ ଟିକେ ଗରମ ମସଲା ପକାଇ ଦେଇଛି। ଏବେ ଆସିବା ଆମେ ମୁଖ୍ୟ ଜିନିଷ, ପିଠଉ ଯେଉଁଟାକୁ କୁହନ୍ତି। ମୁଁ ନେଇଥିଲି ୟା ଦେହରେ ଚାଉଳ, କଞ୍ଚା ଲଙ୍କା, ଅଦା, ଜିରା ଆଉ ଟିକେ ରସୁଣ ମିଶାଇକି ବାଟି ଦେଇଥିଲି। ତାକୁ ଚାହିଁକି ଲୁଣ ହଳଦୀ ତାକୁ ଦେଖିକି ପକାଇ ଦେଇଥିଲି। ଆପଣ ଯଦି ସେଥିରେ ନ ପକାଇଥିବେ ଏକାଥରକେ ନଡ଼ିଆରେ ପକାଇଲା ବେଳକୁ ପକାଇବେ। ଦେଖନ୍ତୁ ତାପରେ ଆଳୁଟା ଚକଟି ଦେବା, ତାକୁ ଭଲକି ମିଶାଇବା, ଭଲସେ ଚକଟିବା। ଆଳୁ ଯେମିତି ପୁରା ଯେଉଁ ଗୋଟା ଗୋଟା ରହିଥାଏ ନା, ସେମିତି ଯେମିତି ନ ରହେ। ଚାରିପଟ ଇଏ କରିକି କେମିତି ମିଶାଉଛି। ପାଣି ଦେବେନି ୟା ଦେହରେ ମିଶାଇଲା ବେଳେ। ଦେଖିବେ ଯଦି ପୁରା ଶୁଖିଲା ହେଇଯିବ, ଯଦି ଲାଗିବ ଏମିତି ଜଷ୍ଟ ଟିକିଏ ନାକୁ ଦେବେ, ନହେଲେ ପୁରା ଦେବେନି ପାଣି। ପାଣି ଲାଗିବନି। ପିଠଉଟା ଯଦି ପାଣିଆ ଥିବ ତାହେଲେ ପାଣି ଜମାରୁ ବି ଦରକାର ନାହିଁ। ପିଠଉକୁ ବି ପୁରା ପାଣିଆ କରିକି ବାଟିବେନି, ଟିକେ ଶୁଖିଲା ଶୁଖିଲା ଥିବ। ପାଣି ହେଇଗଲେ ୟାର ଆସିବନି ଠିକ୍ ସେ, ଭାଗ ମାପ ହେବନି। ଦେଖନ୍ତୁ ମୁଁ ଏବେ ତାୱା ବସାଇ ଦେଇଛି। ଆପଣ ଚାହିଁଲେ ଫ୍ରାଏ ପ୍ୟାନ୍ ନେଇପାରିବେ। ଟିକେ ଦେଇଦେବା ସୋରିଷ ତେଲ, ହେଲେ ଆପଣ ରିଫାଇନ୍ ତେଲ କି ଘିଅରେ ବି କରିପାରିବେ। ଯଦି ଅରୁଆରେ କରୁଥିବେ ରସୁଣ ନ ପକାଇକି କରିବେ ସାଧାରେ। ଏବେ ଆସନ୍ତୁ ତାକୁ ପକାଇବା। ପ୍ରଥମେ ତାକୁ ଏମିତି ଗୁଳା କରିଦେବା, ତାପରେ ବରା ସେପ୍ ଦେଇକି ଧୀରେ ଧୀରେ ପକାଇବା। ଦେଖନ୍ତୁ ମୁଁ କେମିତି କରୁଛି, ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, ମୁଁ ଏବେ ତାକୁ ଲେଉଟେଇ ଦେଇଛି, କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏମିତି ଭଲସେ ଦୁଇ ପଟ ସାରା ହେଇଯିବ। ତ ଟିକେ ଗ୍ୟାସ୍କୁ ସିମ୍ କରିକି କରିବେ, କାହିଁକିନା ପୁରା ହାଇରେ ଦେଲେ କ'ଣ ହେବ ନା, ସେ ଉପର ପଟ ତାତି ଯାଇଥିବ କିନ୍ତୁ ଭିତର କଞ୍ଚା ଥିବ। ଯେହେତୁ ଚାଉଳ ବଟାଟା ଦିଆହେଇଛି, ସେଇଟା ବି ତା ଦେହରେ ଟିକେ ନାକୁ ସିଝିବା ଦରକାର। ତେଣୁକରି ଆପଣ ଧିମା ଆଞ୍ଚରେ କରିବେ ସବୁବେଳେ। ଦେଖନ୍ତୁ, କେମିତି ପକାଇ ଦେଇଛି। ଧୀରେ ଧୀରେ କରି ସବୁ ଗୁଡ଼ାକ ଲେଉଟେଇ ଦେବା। ଦେଖନ୍ତୁ କେମିତି ହେଇଗଲାଣି ଦୁଇ ପଟ ସାରା। ମୁଁ ଲେଉଟଉଛି, ଆପଣମାନେ ଦେଖିପାରୁଥିବେ ଦୁଇ ପଟ ସାରା କେମିତି ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ଏବେ ହେଇଗଲାଣି। ଆପଣମାନେ ଏମିତି ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଖାଲିରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ସମସ୍ତେ ଖାଇବେ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ ଏଇ ରେସିପିଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଯେମିତି ହେଲେ ବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ବରା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।